ବର୍ତ୍ତମାନ ଆପଣମାନଙ୍କ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ତିନୋଟି ଅଫିସିଆଲି ନୋଟିଫିକେସନ୍ ଜାରି କରାଯାଇଛି। 606 ପଦବୀର ଭ୍ୟାକେନ୍ସି ନେଇ ଆପଣମାନଙ୍କ ସହିତ ସେୟାର କରୁଛି, ଯେଉଁଥିରେ କି ଦରମା 36,000ରୁ ଅଧିକ ରହିବ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। 18 ଅକ୍ଟୋବର ପୂର୍ବରୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହାର ଡିଟେଲ୍ସ ଅପଡେଟ୍ ବର୍ତ୍ତମାନର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେୟାର କରିବି। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତେବେ ଅଫିସିଆଲି ନୋଟିଫିକେସନ୍ ଅନୁସାରେ ଆପଣମାନଙ୍କର ଟୋଟାଲ୍ ଉପରେ ତିନୋଟି ଅଫିସିଆଲି ନୋଟିଫିକେସନ୍ ଜାରି କରାଯାଇଛି। ସ୍ପେଶିଆଲ୍ କ୍ରେଡ ଅଫିସର ପଦବୀରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ଦିଆଯାଉଛି। 606 ପଦବୀର ଭ୍ୟାକେନ୍ସି ଆସିଛି। ତେବେ ମୁଁ ଏଠି ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ଡିଟେଲ୍ସକୁ ମେନ୍ସନ୍ କରିନେଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏଥିସହିତ ଏଠାରେ ମୁଁ ଆପଣମାନଙ୍କର ଇଲିଜିବିଲିଟି କଣ୍ଡିସନ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ରଖିଛି, ଏଜ୍ ଲିମିଟ୍ କ'ଣ ଆବଶ୍ୟକ କରୁଛି ଆପଣମାନେ ଏଠି ଚାହିଁଲେ ଚେକ୍ କରିପାରିବେ। ତେବେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଯେଉଁ ତିନୋଟି ନୋଟିଫିକେସନ୍ ଜାରି କରାଯାଇଛି, ସେ ତିନୋଟି ନୋଟିଫିକେସନ୍ରେ ପ୍ରଥମ ନୋଟିଫିକେସନ୍ଟି ଯେଉଁଟାକି 15/2021-22 ଯେଉଁ ମେନ୍ସନ୍ କରାଯାଇଛି, ସେଥିରେ ମ୍ୟାନେଜର ମାର୍କେଟିଂ ପାଇଁ ପୋଷ୍ଟ ରହିଛି, ଯେଉଁଥିରେ କି 12 ପଦବୀରେ ଭ୍ୟାକେନ୍ସି ଆସିଛି। ଏଥିପାଇଁ ଆପଣମାନଙ୍କର MBA ସହିତ PGDBM କୋର୍ସ କରିଥିବେ ତାହେଲେ ଆପ୍ଲାଏ କରିପାରିବେ। ଏଥିପାଇଁ 21 ବର୍ଷରୁ 40 ବର୍ଷର ପ୍ରାର୍ଥୀମାନେ ଆବେଦନ କରିପାରିବେ। ତେବେ ନେକ୍ସଟ ଆସୁଛି ଡେପୁଟି ମ୍ୟାନେଜର ମାର୍କେଟିଂ ପାଇଁ 26 ପଦବୀରେ ଭ୍ୟାକେନ୍ସି ରହିଛି, ଏଥିରେ ସେମ୍ ଇଜିଲିବିଲିଟି କ୍ରାଇଟେରିଆ ରହିଛି, ଏଜୁକେସନାଲ କ୍ୱାଲିଫିକେସନ୍ ସେମ୍ ଆବଶ୍ୟକ କରୁଛି। ଏଥିପାଇଁ 21 ବର୍ଷରୁ 35 ବର୍ଷର ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ତେବେ ନେକ୍ସଟ ଯେଉଁ ଅପଡେଟ୍ ରହିଛି, 16/2021-22 ଗୋଟେ ନୋଟିଫିକେସନ୍ ରହିଛି SBI ତରଫରୁ, ଯେଉଁଥିରେ କି ଆପଣମାନଙ୍କର ଏକ୍ଜିକ୍ୟୁଟିଭ ପୋଷ୍ଟ ରହିଛି, ରିଲେସନ୍ସିପ୍ ମ୍ୟାନେଜର ରହିଛି, ରିଲେସନ୍ସିପ୍ ମ୍ୟାନେଜର ଟିମ୍ ଲିଡ୍ ରହିଛି, କଷ୍ଟମର ରିଲେସନ୍ସିପ୍ ଏକ୍ଜିକ୍ୟୁଟିଭ ଏବଂ ଇନଭେଷ୍ଟମେଣ୍ଟ ଅଫିସରର ଭ୍ୟାକେନ୍ସି ରହିଛି। ଏଥିରେ ଆମେ ଦେଖିବା, ପ୍ରଥମେ ଆପଣମାନଙ୍କର ଗୋଟିଏ ପଦବୀ ରହିଛି ଏକ୍ଜିକ୍ୟୁଟିଭ ପାଇଁ, ରିଲେସନ୍ସିପ୍ ମ୍ୟାନେଜର ପାଇଁ ଆପଣମାନଙ୍କ 314 ପୋଷ୍ଟରେ ଭ୍ୟାକେନ୍ସି ଆସିଛି, ରିଲେସନ୍ସିପ୍ ମ୍ୟାନେଜର ଟିମ୍ ଲିଡ୍ ପାଇଁ 20 ଏବଂ କଷ୍ଟମର ରିଲେସନ୍ସିପ୍ ଏକ୍ଜିକ୍ୟୁଟିଭ ପାଇଁ 217 ପଦବୀରେ ଭ୍ୟାକେନ୍ସି ଆସିଛି। ଯଦି ଆମେ ଦେଖିବା ଏଜୁକେଟିଭ ପୋଷ୍ଟରେ ଆପଣମାନଙ୍କର ଇଲିଜିବିଲିଟି କଣ୍ଡିସନ୍, ତାହେଲେ MA କିମ୍ବା ଆପଣମାନେ MSc କରିଥିବେ ତାହେଲେ ଆପ୍ଲାଏ କରିପାରିବେ। ଏଥିପାଇଁ ଏଜ୍ କ୍ରାଇଟେରିଆ 21ରୁ 30 ବର୍ଷ ଭିତରେ ହୋଇଥିଲେ ଆବେଦନ କରିପାରିବେ। ରିଲେସନ୍ସିପ୍ ମ୍ୟାନେଜର ପାଇଁ ଆପଣମାନଙ୍କର ଏବଂ ରିଲେସନ୍ସିପ୍ ମ୍ୟାନେଜର ଟିମ୍ ଲିଡ୍ ପାଇଁ, କଷ୍ଟମର ଏକ୍ଜିକ୍ୟୁଟିଭ ପାଇଁ ଆପଣମାନଙ୍କର ଇଲିଜିବିଲିଟି କଣ୍ଡିସନ୍, ଗ୍ରାଜୁଏସନ୍ ଆବଶ୍ୟକ କରୁଛି, ରିଲେଭାଣ୍ଟ ଏକ୍ସପିରିଏନ୍ସ ଥିବ ତାହେଲେ ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କର ଇଲିଜିବିଲିଟି କଣ୍ଡିସନ୍ରେ ଏଜ୍ କ୍ରାଇଟେରିଆ 23 ବର୍ଷରୁ 35 ବର୍ଷ ଆବଶ୍ୟକ କରୁଛି ଏବଂ ରିଲେସନ୍ସିପ୍ ମ୍ୟାନେଜର ଟିମ୍ ଲିଡ୍ ପାଇଁ 28ବର୍ଷରୁ 40 ବର୍ଷ, କଷ୍ଟମର ରିଲେସନ୍ସିପ୍ ଏକ୍ଜିକ୍ୟୁଟିଭ ପାଇଁ 20ବର୍ଷରୁ 35 ବର୍ଷ ବୟସ ସୀମା ଆବଶ୍ୟକ କରୁଛି। ଏବଂ ଏଥିସହିତ ଆପଣମାନଙ୍କର ଇନଭେଷ୍ଟମେଣ୍ଟ ଅଫିସରରେ ଯେଉଁଠିକି 12 ପଦବୀର ଭ୍ୟାକେନ୍ସି ଅଛି, ଏଥିପାଇଁ ଗ୍ରାଜୁଏସନ୍ ଆବଶ୍ୟକ କରୁଛି। ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ଏବଂ ରିଲେଭାଣ୍ଟ ଟ୍ରେଡ଼ରେ ଏକ୍ସପିରିଏନ୍ସ ରହିଛି, 28ବର୍ଷରୁ 40 ବର୍ଷ ଭିତରେ ପ୍ରାର୍ଥୀ ହୋଇଛନ୍ତି, ତାହେଲେ ଆପ୍ଲାଏ କରିନିଅନ୍ତୁ। ସେଣ୍ଟ୍ରାଲ ରିସର୍ଚ୍ଚ ଟିମ୍ ପ୍ରଡକ୍ଟ ଲିଡ଼୍ରେ ଯେଉଁଠିକି 2 ପଦବୀର ଭ୍ୟାକେନ୍ସି ଆସିଛି, ଆପଣମାନେ ଯଦି MBA କିମ୍ବା PGDBM, CA କିମ୍ବା CFA କରିଛନ୍ତି ଏବଂ କିଛି ଏକ୍ସପିରିଏନ୍ସ ଅଛି ତାହେଲେ ଆପ୍ଲାଏ କରିପାରିବେ। 30ବର୍ଷରୁ 45 ବର୍ଷର ପ୍ରାର୍ଥୀମାନେ ଏହି ପଙ୍କୁ ଆବେଦନ କରିବାକୁ ଇଲିଜିବୁଲ୍ ଅଟନ୍ତି। ନେକ୍ସଟ ଆସୁଛି ଆପଣମାନଙ୍କର ସେଣ୍ଟ୍ରାଲ ରିସର୍ଚ୍ଚ ଟିମ୍ ସପୋର୍ଟରେ 2 ପୋଷ୍ଟର ଭ୍ୟାକେନ୍ସି ରହିଛି, ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଏଥିସହିତ ଆପଣମାନଙ୍କର କିଛି ରିଲେଭାଣ୍ଟ ଏକ୍ସପିରିଏନ୍ସ ଅଛି ତାହେଲେ ଆପ୍ଲାଏ କରିପାରିବେ। 25ବର୍ଷରୁ 35 ବର୍ଷର ପ୍ରାର୍ଥୀମାନେ ଏହି ପମ୍ପକୁ ଆବେଦନ କରିବାକୁ ଇଲିଜିବୁଲ୍ ଅଟନ୍ତି। ତେବେ ଯଦି ଆପଣମାନେ ଏଥିରେ ଆବେଦନ କରୁଛନ୍ତି ଏବଂ ଆପଣମାନଙ୍କର ଭଲ ସ୍କୋର ରହୁଛି, ନିଯୁକ୍ତି ପାଉଛନ୍ତି, ତାହେଲେ ସାଲାରୀ ଆପଣମାନଙ୍କର 36,000 ଟଙ୍କାରୁ ଆରମ୍ଭ କରିକି 63,840 ପର୍ଯ୍ୟନ୍ତ ରହିବ। ଏହାପରେ ଆପଣମାନଙ୍କର ବହୁତ ବଢ଼ିଆ ସାଲାରୀ ବଢ଼ିବାରେ ବି ଅଛି। ଏଥିରେ ଏଜ୍ ଲିମିଟ୍ ଆପଣମାନଙ୍କୁ ନର୍ମାଲି 21 ବର୍ଷରୁ ଅଧିକ ହୋଇଥିଲେ ଆପଣମାନେ କିଛି ବି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ଫର୍ମକୁ ଆପ୍ଲାଏ କରିବାକୁ ଇଲିଜିବୁଲ୍ ଅଟନ୍ତି। ଅନଲାଇନ୍ ପ୍ରୋସେସ୍ରେ ଆପଣମାନେ ଏହି ଫର୍ମକୁ ଆପ୍ଲାଏ କରିପାରିବେ। ଯେତେବେଳେ ଆପ୍ଲାଏ କରିବେ, ଜେନେରାଲ EWS OBC କାଟଗୋରିର ପିଲାମାନଙ୍କ ପାଇଁ 750 ଟଙ୍କା ଆପ୍ଲିକେସନ୍ ଫିସ୍ ଆବଶ୍ୟକ ରହିବ। SC ST PWD କାଟଗୋରିର ପିଲାମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ଲାଗିବ ନାହିଁ, ସେମାନେ ମାଗଣାରେ ଏହି ଫର୍ମକୁ ଆପ୍ଲାଏ କରିପାରିବେ। ତେବେ ପେମେଣ୍ଟ ମୋଡ଼ ଆପଣମାନଙ୍କୁ ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ କରିବାକୁ ପଡ଼ିବ। ଏଥିରେ ସିଲେକ୍ସନ୍ ପ୍ରୋସିଜିଓର ଆପଣମାନଙ୍କ ରିଟିନ୍ ଏକ୍ଜାମ୍ ଥ୍ରୁରେ କରାଯିବ। ତେବେ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଏହି ଫର୍ମକୁ ଆପ୍ଲାଏ କରିବା ପାଇଁ, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି 28/9/2021ରୁ ଆରମ୍ଭ କରିକି
18/10/2021 ପର୍ଯ୍ୟନ୍ତ ଆପଣମାନେ ଏହାର ଫର୍ମକୁ ଆପ୍ଲାଏ କରିପାରିବେ। ତେବେ ଏଠି ମୁଁ ଆପଣମାନଙ୍କର ସମ୍ପୂର୍ଣ୍ଣ ରେଜିଷ୍ଟ୍ରେସନ ଲଗ୍ଇନ୍ ଲିଙ୍କ ଦେଇ ରଖିଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏଇ ଯେଉଁ ତିନୋଟି ନୋଟିଫିକେସନ ଆସିଛି ଆପଣମାନଙ୍କ ପାଇଁ, ତିନୋଟି ନୋଟିଫିକେସନ ଲିଙ୍କ ଏଠି ଦିଆଯାଇଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏବଂ ତିନୋଟି ନୋଟିଫିକେସନର ଆପ୍ଲାଏ ଅନଲାଇନ୍ ପାଇଁ ତିନୋଟି ନୂଆ ନୂଆ ଲିଙ୍କ ଦିଆଯାଇଛି, ଯେଉଁଠି କ୍ଲିକ୍ କରିକି ଆପଣମାନେ ଆବେଦନ ବି କରିପାରିବେ। ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଥିଲେ ଆପଣମାନେ ନିଶ୍ଚିନ୍ତ ଭାବେ ଭିଜିଟ୍ କରନ୍ତୁ, ଯେଉଁଠି ଡିଟେଲ୍ସ ଅପଡେଟ୍ ଆପଣମାନଙ୍କୁ ମିଳିପାରିବ। ନଚେତ ଆପଣମାନେ ଯଦି ଆମ ସହିତ ଯୋଡ଼ି ରହିବେ, ଆମର ଅଫିସିଆଲ ୱେବସାଇଟ୍ ହେଉଛି www.naukri.in, ଯାହା ମାଧ୍ୟମରେ ମୁଁ ଆପଣମାନଙ୍କୁ ଡେଲି ବେସିକ୍ରେ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ ଅପଡେଟ୍ ପ୍ରୋଭାଇଡ଼ କରିନେଉଛି, ତେବେ ଯାହା ଆପଣମାନଙ୍କ ପାଇଁ ବହୁତ ଆବଶ୍ୟକତା ରହୁଛି। ତେଣୁକରି ମୁଁ ଆପଣମାନଙ୍କୁ ସେୟାର କରୁଛି ଏସବୁର ଜବ୍ର ଅପଡେଟ୍। ଯଦି ଆପଣମାନଙ୍କୁ ଏଇ ଜବ୍ଟିର ଅପଡେଟ୍ ଭଲ ଲାଗିଛି, ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଲାଇକ୍ ଟିକେ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ହଁ, ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରନ୍ତୁ। ଟାଇମ୍ ଟୁ ଟାଇମ୍ ଆପଣମାନେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆମର ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏଥିସହିତ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ଟେଲିଗ୍ରାମ୍ ଗ୍ରୁପ୍ର ଲିଙ୍କ୍ ମିଳିଯିବ, ଯେଉଁଠି କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ୍ ଗ୍ରୁପ୍କୁ ଜଏନ୍ କରିପାରିବେ। ତେବେ ବର୍ତ୍ତମାନ ତ ସମୟ ହୋଇଯାଇଛି, ନେକ୍ସଟ ଏପିସୋଡ୍ରେ କିଛି ନୂଆ ତଥ୍ୟ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ବନ୍ଦେ ମାତରମ୍।